ଭୁବନେଶ୍ୱରର ମେନ୍ ଫେୟାର ହୋଟେଲରେ ଏଠାରେ ମଧ୍ୟ ମାଆଙ୍କର ପ୍ରିୟ ନୃତ୍ୟ ଡାଣ୍ଡିଆ ଦେଖିବାକୁ ମିଳିଛି। ଏଠି ଭାଇଚାରା ସହିତ ସମସ୍ତେ ସାଂସ୍କୃତିକ ପୋଷାକ ପିନ୍ଧିକି ସମସ୍ତେ ଭାଇଚାରା ସହିତ ଏଠି ଡାଣ୍ଡିଆ ନାଚ କରୁଛନ୍ତି ଏବଂ ବହୁତ ଧୁମଧାମରେ ଦେଖିବାକୁ ମିଳିଛି। ସମସ୍ତେ ଗୋଟେ ପରିବାର ଭଳିଆ ଏଠି ଡ୍ୟାନ୍ସ କରିବା ସହିତ ଅଛନ୍ତି। ଆମେ ଆମର ସିଙ୍ଗର ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସେ କ'ଣ କହିବେ, ଦୀର୍ଘ ଦିନ ପରେ କରୋନା ଯାଇଛି ତ ବହୁତ ବଢ଼ିଆ ଲାଗୁଛି। ଦୁଇ ବର୍ଷ ପରେ 2019 ଲାଷ୍ଟ ଏଠି ମୁଁ ପରଫର୍ମ କରିଥିଲି, ତ ଦୁଇ ବର୍ଷ ପୁରା ଡିପ୍ରେସିଂ ଟାଇମ୍ ଥିଲା, ସେଇଟା ସରିଯାଇଛି। ବର୍ତ୍ତମାନ ଆମେ ପୁଣି ଅଗେନ୍ ବ୍ୟାକ୍ ଅନ୍ ଟ୍ରାକ୍, ପୁଣି ଗର୍ବା ଖେଳୁଛୁ, ପୁଣି ଡାଣ୍ଡିଆ ଆମେ ଏନ୍ଜୟ କରୁଛୁ। ଇଟ୍ସ ଏ ଗ୍ରେଟ୍ ଫିଲିମ୍, ବହୁତ ଭଲ ଲାଗୁଛି, ବହୁତ ଭଲ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେମିତି ଏକ ଭାଇଚାରାର ପର୍ବ ସୃଷ୍ଟି ହେଇଛି। ସମସ୍ତେ ମାନେ ପାରମ୍ପରିକ ପୋଷାକ ପିନ୍ଧିକି ମନରେ ଉତ୍ସାହ ସହିତ ମାଆଙ୍କ ଆଗମନ ପାଇଁ ନୃତ୍ୟ ପରିବେଷଣ କରୁଛନ୍ତି। ଡାଣ୍ଡିଆ ହେଉଛି ମାଆଙ୍କର ପ୍ରିୟ ନୃତ୍ୟ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ମୁଖର ହେଇଛି। ତ ଆମ ପାଖରେ ଆହୁରି କିଛି ଜଣ ଅଛନ୍ତି, ଆସିଲେ ତାଙ୍କ ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି, କେମିତି ଲାଗୁଛି, କେମିତି ଲାଗୁଛି? ଫେରିଛି ଆଷାଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଡି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।